ଜଗନ୍ନାଥ ବନ୍ଧୁଗଣ ମୁଁ ଆଜି ପାରମ୍ପରିକ ଚାଷ ଆଉ ଏବେ ଯେଉଁ ଚାଲିଥିବା ଆଧୁନିକ ଚାଷ ବିଷୟରେ କିଛି କହିବା ପାଇଁ ଚାହୁଁଛି ଯେ ଆମର ଆଗ କାଳରେ ଯେଉଁ ଚାଷୀର ଗୀତ ସେ ଗୀତ ଆଉ ଶୁଣିବାକୁ ମିଳୁନାହିଁ। ହଳର ଶବ୍ଦ ଆଉ ଆସୁନାହିଁ। ବଳଦ, ଲଙ୍ଗଳ, ଜୁଆଳି, ପକ୍ଷିଆ, ଝାମ୍ପି ଏହିସବୁ ଶବ୍ଦ କୁଆଡ଼େ ହଜିଗଲାଣି। ଯେମିତି ଡିକ୍ସନାରୀରେ ସେ ସୀମିତ ହୋଇ ରହିଯାଇଛି ସେଇଭଳି ଲାଗୁଛି। ଏହାପରେ ଆମ ପିଲାମାନଙ୍କୁ ଯଦି ଲଙ୍ଗଳ କହିବା ତାହେଲେ ଆମ ପିଲାମାନେ କେବଳ ବୁଝିବେ ଯେ ଲଙ୍ଗଳ ଏକ ହଳ କରିବା ଯନ୍ତ୍ର ଥିଲା। ଏହା ଲୋକମାନେ ପ୍ରସ୍ତୁତ କରି ସେମାନେ ହଳ କରୁଥିଲେ, କିନ୍ତୁ ସେମାନେ ବୁଝିପାରିବେ ନାହିଁ ଯେ ଏଥିରେ କେମିତି ହଳ କରାଯାଉଛି। ଏବେ ଏଇ ମଡେଲ ଯନ୍ତ୍ରପାତି ସବୁ ବାହାରି ସବୁ ନଷ୍ଟ କରିଦେଲା। ଜୀବନର ମୂଲ୍ୟ କେହି କିଛି ବୁଝିପାରିଲେ ନାହିଁ। ଯେମିତି ଆମ ପିଲାମାନେ ସବୁ ଭୁଲିଗଲେ, ଆମେ ବି ସେମିତି କିଛି ଦିନ ପରେ ହଜିଯିବା। ତାପରେ ପ୍ରାୟ ଆମେ ବି ଆଉ ନ ରହିବା ଯୋଗୁଁ ସବୁ ଜିନିଷ ଗୁଡ଼ିକ ହଜିଯିବ। ସ୍ମୃତି ହୋଇ ମ୍ୟୁଜିୟମରେ ରହିଯିବ ସେଇ ହଳ, ଲଙ୍ଗଳ ଆଉ ବଳଦର ଛବି। ମଣିଷ ତ ଆଜିକାଲି ଆଉ ବଳଦକୁ ଚାଷରେ ବ୍ୟବହାର କରୁନାହିଁ, କିନ୍ତୁ ସେଇ ଛବିଟି ମ୍ୟୁଜିୟମରେ ରହିଯିବ ଯେ ବଳଦକୁ ନେଇ ଏମିତି ଚାଷୀ ଚାଷ କରୁଥିବ। ଏହାପରେ ହୁଏତ କିଛି ବର୍ଷ ପରେ ପାରମ୍ପରିକ ଚାଷ ହୁଏ ବୋଲି ଲୋକ ଭୁଲିଯିବେ। ଯେମିତି ରାସାୟନିକ ଚାଷ, ରାସାୟନିକ କେମିକାଲ ଦେଇ ଚାଷ ଚାଲିଛି, ସେଇ ଚାଷକୁ ହିଁ ସମସ୍ତେ ଆପଣେଇ ନେଇ ଚାଲିଛନ୍ତି। ସେଇଭଳି ସମସ୍ତେ ଆପଣେଇ ନେଇ ଚାଲିବେ। କିନ୍ତୁ ଦୁଃଖ ଯେ ଏମିତି ଗାଁ ମାଟିରେ ଆଗରୁ ଶୁଭୁଥିବା ସେଇ ହଳିଆର ଗୀତ ସେ କଥା ଆଉ ଶୁଭୁନାହିଁ। ପାଞ୍ଚଣ ବି ହଜିଗଲାଣି। ବଳଦକୁ ନେଇ ଯେତେବେଳେ ହଳ କରୁଥାଏ ଚାଷୀଟି, କେତେ ଆନନ୍ଦରେ ଗୀତ ସିଏ ଗାଏ, ସେ ଗୀତ ବି ଆଉ ଶୁଭୁନାହିଁ। ଗାଁ ଆଉ ଗାଁ ହେଇ ରହିନାହିଁ। ଏବେ ମଡର୍ଣ୍ଣ ଚାଷର ଗୋଟିଏ ଗନ୍ତା ଘର ହୋଇଯାଇଛି। ତାକୁ ଦେଖି ମଣିଷ ଏବେ ଉତ୍ସାହ ବଢ଼ୁଛି ଯେ ଅଳ୍ପ ସମୟ ଭିତରେ ଯେମିତି କାର୍ଯ୍ୟଟି ହେଇଯାଉଛି। ଧାନ ଚାଷ କରୁଛି ସତ, ଧାନ କାଟୁଛି ସତ, କିନ୍ତୁ ମଣିଷ କାଟୁନାହିଁ, ଏହାକୁ ଯନ୍ତ୍ର କାଟୁଛି। ଗୋଟିଏ ରୋବଟ ଭଳି ଯନ୍ତ୍ର ଯାହାକୁ ମଣିଷ ଆବିଷ୍କାର କରିଛି ସତ, ହେଲେ ମଣିଷର କର୍ମ ସିଏ ଛଡ଼ାଇ ନେବା ପାଇଁ ବସିଲାଣି। କିଛି ଦିନ ପରେ ତଳି ରୋଇବା ପାଇଁ ମଧ୍ୟ ଯନ୍ତ୍ର ଆସିଗଲାଣି, ସେ ମଧ୍ୟ ଗାଁରେ ଆସିଯିବ। ହୁଏତ ମଣିଷ ଆଉ ରୋଇବା ମଧ୍ୟ ଭୁଲି, ଗଛ ଯଦି ରୋପଣ ନ କରିବ ମଣିଷ ପାଖରେ ଆଉ କାର୍ଯ୍ୟ ନଥିବ। ସମସ୍ତେ ବ୍ୟସ୍ତବହୁଳ ହୋଇ ବିନାଶଗ୍ରସ୍ତ କରିବେ। ଯେମିତି ସମସ୍ତେ ଏବେ ଯାଉଛନ୍ତି